ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ତାହେଲେ ପ୍ରକୃତି ମିଶ୍ର କେସ୍ କରିବା ପରେ ବର୍ତ୍ତମାନ ନିଜ ସ୍ତ୍ରୀ ଓ ଶ୍ୱଶୁରଙ୍କୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିବା ପରେ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହି ଘଟଣାଟିର ଘଟିବା ମାସେ ପରେ ବର୍ତ୍ତମାନ ପ୍ରକୃତି ମିଶ୍ର ଆକ୍ସନ୍ ମୋଡ଼କୁ ଆସିଛନ୍ତି ଆଉ ହାଇକୋର୍ଟରେ ମାନହାନି ଦାବି କରିଛନ୍ତି। ତାହେଲେ ମାନହାନି କେସ୍ରେ ସେ ତୃପ୍ତିଙ୍କଠାରୁ 5,10,00,000 ଟଙ୍କା ଦାବି କରିଛନ୍ତି। ଆଉ ଏହି କେସ୍ଟି ହେଲା ପରେ ବର୍ତ୍ତମାନ ବାବୁସାନ ସାମ୍ନାକୁ ଆସିଛନ୍ତି ଆଉ ନିଜ ଭୁଲ ସ୍ୱୀକାର କରିଛନ୍ତି ଓ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଆଉ ଏଥିସହିତ ନିଜ ଶ୍ୱଶୁର ଓ ନିଜ ସ୍ତ୍ରୀଙ୍କ ସହିତ ସେ ସବୁବେଳେ ଅଛନ୍ତି ବୋଲି କହିଛନ୍ତି ଓ ସେମାନଙ୍କର କିଛି କ୍ଷତି ଘଟାଇବା ପାଇଁ ଦେବେନି ବୋଲି କହିଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ବର୍ତ୍ତମାନ ସବୁକିଛି ଠିକ୍ ହେଇ ଆସୁଥିଲା ବେଳେ ବର୍ତ୍ତମାନ ପ୍ରକୃତି ମିଶ୍ର ଏହି କେସ୍ କରିବା ଦ୍ୱାରା ଦୁଇ ପରିବାର ମଧ୍ୟରେ ଦୂରତା ବଢ଼ିବାରେ ଦେଖାଦେଇଛି। ହେଲେ ବାବୁସାନ ବର୍ତ୍ତମାନ ରିଲ୍ ଲାଇଫ୍ ହିରୋରୁ ରିଅଲ୍ ଲାଇଫ୍ରେ ହିରୋ ହୋଇ ଦେଖାଇଛନ୍ତି। ତ ବାବୁସାନ ନିଜେ ସାମ୍ନାକୁ ଆସିଛନ୍ତି ଆଉ ନିଜ ସ୍ତ୍ରୀ ଓ ଶ୍ୱଶୁରଙ୍କ ସାଇଡ଼୍ରେ ଛିଡ଼ା ହୋଇଛନ୍ତି। ଆଉ ଗତ ଦିନମାନଙ୍କରେ ବାବୁସାନ ନିଜ ସ୍ତ୍ରୀ ଓ ନିଜ ପୁଅଙ୍କ ସହିତ ଭିଡ଼ିଓ କଲ୍ରେ ବି ମଧ୍ୟ କଥା ହୋଇଛନ୍ତି, ଯେଉଁଥିରେ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ସେ ଫ୍ଲାଇଙ୍ଗ କିସ୍ ଦେଉଥିବାର ନଜର ଆସିଛନ୍ତି। ତାହେଲେ ପ୍ରକୃତି ମିଶ୍ର କେସ୍ କରିବା ଦ୍ୱାରା ବର୍ତ୍ତମାନ ବାବୁସାନ ତୃପ୍ତି ତାଙ୍କ ପୁଅ ଗୁହାନ ଓ ଶ୍ୱଶୁର ଓ ତାଙ୍କ ପରିବାର ସମସ୍ତେ ଏକାଠି ହୋଇଯାଇଛନ୍ତି। ଆପଣ ସମସ୍ତେ ଜାଣିଥିବେ କିଛି ଦିନ ତଳେ ଗୋଟେ ଇନ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି, ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବନି।